जय हिंद। नुआकोरी प्लस थ्री एडमिशन होता समस्त छात्र छात्री मान को आज फ्रेश क्लास को पे स्वागत करो। प्लस थ्री फास्ट इयर आम जो कंपलसरी सब्जेक्ट अच्छी ईवीएस, तो से प्लस थ्री फास्ट सेमिस्टर आम ईवीएस क्लास को आज क्लास आलोचना करवा, तेणु क्लास टी को प्रथम शेष पर्यटन देखा चेस्टा कर। तो जेहेतु ये हूँ प्लस थ्री रु तुमको प्रथम क्लास, तुमने प्लस टू पाठ पढ़ी, प्लस टूटा पाठ प्राय तो आम टेन्थ पाठ सह सामान से ही सब्जेक्ट सब था, कि परेश विज्ञान आम परेश पढ़ीचे, भूगोल मध्यरे आम पढ़ीचे परेश कौन, तो से रिलेटेड यही अध्याय अर्थात यही तुम सेमिस्टर आम टे अधिका जाना। तो साधारणत आम जी ऑनर्स कथ रखा, साधारणतः कॉलेज कथा जी कह से कॉलेज रो बेसी प्रायोरिटी ऑनर्स को दे था, एवं ईवीएस अन्यान क्लास हुए बट बेसी प्रायोरिटी ऑनर्स को दि जाए। एमती किसी कॉलेज एमती थी जे जहाँकि मूलर तक क्लास हो नेणु पाने विषय बहुत दुर्बल हो जाती, तेणु प्रत्येक दिन आम जब कि पढ़ा जब शुणा जब नोट करवा, तो निश्चित रूपे आमर बहुत ही सारा डेवलप हो पार एवं आम एग्जाम बहुत ही भल स्कोर कर। ठीक अच्छे, तेणु ये हूँ आज प्रथम क्लास, तेणु प्रथम क्लास टी प्रथम शेष पर्यंत अटेंड करने चेष्टा करो, और जो मैंने भी एपर्त तो चैनल को सब्सक्राइब करना तो चैनल को सब्सक्राइब करके ऑल नोटिफिकेशन को प्रेस करदे सहित, तो जो मैंने जॉब रो अपडेट पर चाहूँगी तो से जॉब रो अपडेट पर आम सेपरेट चैनल मुझे गोटे खोली देती जॉब अपडेट बाय चंदन, जार लिंक टी वीडियो डिस्क्रिप्शन में मिलत, तो से जॉब रो अपडेट रिसीव करने से चैनल टी सब्सक्राइब करदेव। तो ये जो ईवीएस रो प्रथम चैप्टर कौन अच्छी ना परिवेश पाठर तत्व। ठीक अच्छे, जो परिवेश पाठर तत्व को आम डिस्कसन करवा, यापर मुझ सिलेबस नहीं आसपी विभिन्न सब्जेक्ट रो विभिन्न ऑनर्स रो विभिन्न इलेक्टिव रो सिलेबस टी एडमिशन टी सरी जाऊ, जस्ट खाली इंट्रोडक्शन क्लास। ठीक अच्छे, तो ये जो परिवेश पाठर तत्व ये हूँ कंपलसरी सब्जेक्ट, अर्थात बोथ आर्ट साइंस कॉमर्स सब स्टूडेंट मान हेल्पफुल हेबो, एटा बोथ ओडिया एवं इंग्लिश लैंग्वेज रो अच्छी। तो मु प्रश्न करी जे आमे को लांगुएज प्रथम स्टार्ट करिबा, तो बहुत ही सारा पिला माने तांकर थिला कमेंट थिला जे सर आमर ओडिया लांगुएज रो करंतु, तो से ओडिया लांगुएज रो आमे स्टार्ट करिबु। तो प्रथम आम जो पढ़ा परिवेश पाठर तत्व, तो ए विषय आम कौन कौन पढ़ापाई पाइबा, प्रथम आम पढ़ा कौन यार उद्देश्य कौन, उपक्रम कौन, परिवेश अध्ययन परिसर कौन, परिवेश पाठर बहुविध विषय और संप्रक्ति कौन, परिवेश पाठर नीति नियम और जनसचेतन कौन, समीक्षा कौन, पुनः पठन कौन, एवं संभाव्य प्रश्न लास्ट टाइम डिस्कशन करिबा। तो यही परिवेश रे आमर एतिको अछि, तो ए सब को सारिया पई निश्चित आमको समय ना पारे, तो यही चैप्टर रे मिनिमम 2 रु 3 टी क्लास लागि जाय पारे। ठीक अच्छे, तो ये हूँ क्लास वन रोच प्रथम पार्ट वन। ठीक अच्छे, तो प्रथम आम उद्देश्य जानवा, तो जो पाठर उद्देश्य, तो यही पाठ पढ़ा द्वारा आम परिवेश पाठ, परिवेश परिसर और गुरुत्व, परिवेश संरक्षण, परिवेश सुरक्षा आवश्यक उपाय, ए सब विषय आम जापर। ठीक अच्छे, तो आम जब यह पढ़ले आम लाभ कौन ना, यह पढ़ा द्वारा आम परिवेश पाठ को जाना, परिवेश पाठर परिसर को जाना। ठीक अच्छे, एवं परिवेश संरक्षण विशेषत जाना, तो आम खाली परिवेश को जानूँ जिते आम भूगोल श्रेणी भूगोल भरी जितने पढ़ुलु जो आम चतुर्पार्श्व जहाँ भी सब दृश्य मान होमें परिवेश कही था, आम चारिपाखे जहाँ भी अच्छी गच्छ लता जीवजंतु ये सब आम परिवेश। ठीक अच्छे, तो कितु यही पाठ कितु टी अलग किसी जाना, आम कि अधिका किसी जाना, कितु से ही पाठ कौन से ओरीडवार नहीं से ही पाठ। तो प्रथम उपक्रम जाना, जे उपक्रम देख कौन लिखाई ना, वर्तमान समय रे परिवेश पाठ अध्ययन समग्र पृथ्वी रे गुरुत्व लाभ करिछि, प्रत्येक व्यक्ति निजर परिवेश संपर्क तथा एवं ज्ञान आहरण करिबा उचित, जेहेतु समस्त वृक्षलता और जीवजगत निर्जीव पदार्थ मध्य परिवेश अंतर्भुक्त, तेणु परिवेश पाठ। ठीक अच्छे, तेणु परिवेश पाठ ए सब को गुरुत्व दिए, तो परिवेश पाठ पिला माने आम पाई निश्चित रूपे आवश्यक, तो एथिपाई प्रत्येक व्यक्ति निज तथा सुस्थ समाज और प्रकृति को परिवेश सुरक्षा निम्त जत्नशील होगा उचित। तो आम ये परिवेश पाठ को पढ़ी सारापर आम आम निजर परिवेश जत्नशील होगा उचित, जो अहेतुकर जनसंख्या वृद्धि, शिल्प कलकारखाना, जानवाहन प्रचुर मात्रा व्यवहार, प्रकृति केवल प्रभावित होना ता परेश प्रदूषण हो, तो परेश प्रदूषण, वायु प्रदूषण, जल प्रदूषण,
ଠିକ ଅଛି, ଶବ୍ଦ ପ୍ରଦୂଷଣ ଏସବୁ ମଧ୍ୟ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନରେ ପଡ଼ିବ, ତେଣୁ ତାକୁ ମଧ୍ୟ ଟିକେ ଆମେ ଆକୁ ଭଲ ଭାବରେ ଡିସ୍କସନ୍ କରିବା। ତ ଏହିସବୁ କାରଣ ପାଇଁ ପରିବେଶ ସୁରକ୍ଷା ନିମନ୍ତେ ବ୍ୟାପକ ଜନସଚେତନତା ଆବଶ୍ୟକ। ତ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ଠିକ ଅଛି, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମେ ପରିବେଶର ପ୍ରଦୂଷଣ ହେଉଛି, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମର ଖାଦ୍ୟର ଅଭାବ ଦେଖାହେଉଛି, ବାସସ୍ଥାନର ଅଭାବ ଦେଖାହେଉଛି, ଅହେତୁକର ଦରଦାମ ହେଉଛି, ଏବଂ ଆମ ଯେଉଁ ଶିଳ୍ପ କାରଖାନା ସବୁ ଗଢ଼ି ଉଠୁଛି। ତ ଏସବୁ ଦ୍ୱାରା ବିଶେଷ କରି ପରିବେଶ ଉପରେ ତା'ର ପ୍ରଭାବଟା ପକାଉଛି। ତ ସେଇ ଯେଉଁ ସେଥିପାଇଁ ଆମକୁ ଜନସଚେତନ କରିବା ନିଶ୍ଚିତ ରୂପେ ଆବଶ୍ୟକ। ତ ଏବେ ଆମେ ଡିସ୍କସନ୍ କରିବା ଯେଉଁ ପରିବେଶ ପାଠର ପରିସର ଓ ସୁଯୋଗ କ'ଣ। ଦେଖ, ତ ଅଧ୍ୟୟନ କୁହେ ଅତୀତ କାଳରେ ପରିବେଶ ପ୍ରତି ବହୁତ ଯତ୍ନ ବହୁତ ସଚେତନ ଥିଲେ, ଠିକ ଅଛି। ତ ଅଧ୍ୟୟନକୁ ଅତୀତ ଲୋକମାନେ ଯେଉଁ ପୂର୍ବ ଆମ ଯେଉଁ ପୂର୍ବପୁରୁଷ ଲୋକମାନେ ସେମାନେ ପରିବେଶକୁ ନେଇ ବହୁତ ହି ସାରା ସେମାନେ ସବୁ ସଚେତନ ଥିଲେ, ଠିକ ଅଛି। ତ ବୈଦିକ ଯୁଗର ପରିବେଶ ସଂରକ୍ଷଣ ଉଦାହରଣ ଦେଖିବାକୁ ମିଳେ। ଭାରତୀୟ ସଂସ୍କୃତିର ପ୍ରକୃତି, ପୂଜା, ବୃକ୍ଷ, ପଶୁ ଏମିତିଆ ସବୁ ପୂଜାର ଦୃଷ୍ଟାନ୍ତ ଅଛି। ତ 1869 ପରିବେଶ ପାଠ ଓ ଅଧ୍ୟୟନ ନିମନ୍ତ ପ୍ରଥମ କରି ପ୍ରଚେଷ୍ଟା ଆରମ୍ଭ କରାଯାଇଥିଲା। ତ ଯେଉଁ 1869, ଠିକ ଅଛି, 1869 ପରିବେଶ ପାଇଁ ବିଭିନ୍ନ ତା'ର ପ୍ରଚେଷ୍ଟା କରାଯାଇଥିଲା। ତ ସେଥିପାଇଁ କେତେଜଣ ମହାନ ବ୍ୟକ୍ତିଙ୍କର ପ୍ରୟାସ ହିଁ ପରିବେଶ ସୁରକ୍ଷା ପାଇଁ ଗୁରୁତ୍ୱ ଦେଇଛି, ଠିକ ଅଛି। ତ ଯଦି ପରିବେଶ ଏକ ସୁସ୍ଥ ପରିବେଶ ଉପାଦାନ ଗୁଡ଼ିକ ହେଲା, ଦେଖ ଯେମିତିକା ବିଭିନ୍ନ ସାରା ଉପାଦାନ ଅଛି। ତ ଯଦି ଆମେ ଯଦି କହିବା ଗୋଟେ ସୁସ୍ଥ ପରିବେଶ, ତ କ'ଣ କ'ଣ ସବୁ ସୁସ୍ଥ ଥିଲେ ଆମେ ତାକୁ ଗୋଟେ ସୁସ୍ଥ ପରିବେଶ ବୋଲି କହିବା। ସୁସ୍ଥ ବାୟୁ, ପ୍ରଚୁର ନିର୍ମଳ ଜଳ, ବିକାଶ ଓ ସମୃଦ୍ଧି ପାଇଁ ଆବଶ୍ୟକ ଭୂମି, ଶରୀର ବୃଦ୍ଧି ଓ ରକ୍ଷା ପାଇଁ ଜୈବିକ ଲବଣ, ଏସବୁ ହେଉଛି ଏକ ସୁସ୍ଥ ପରିବେଶର ଉପାଦାନ। କ୍ଲିଅର? ତ କିଛି ସୁସ୍ଥ ପରିବେଶର ଉପାଦାନ ମାଗିଲେ ତୁମେ ଦେଇପାରିବ? ତ ବାସ୍ତବରେ ମଣିଷ ଓ ପଶୁ ଜଗତ ବୃକ୍ଷ ଉପରେ ନିର୍ଭରଶୀଳ, ଏବଂ କୃଷକମାନେ ଛୋଟ ଛୋଟ କୀଟପତଙ୍କ ଠାରୁ ଆରମ୍ଭ କରି ପକ୍ଷୀ ପର୍ଯ୍ୟନ୍ତ ନିଜ ନିଜର ଜୀବନଯାପନ ପାଇଁ ନିର୍ଭରଶୀଳ। ସତ କଥା, ଆମେ ମଣିଷ ଠାରୁ ଛୋଟ ଛୋଟ କୀଟପତି ତାଙ୍କର ସବୁ ତାଙ୍କ ଜୀବନ ପାଇଁ ସେମାନେ ସବୁ ନିର୍ଭର ପରିବେଶ ଉପରେ ନିର୍ଭର କରିଥାନ୍ତି। ତେଣୁ ପରିବେଶର ସମ୍ପୂର୍ଣ୍ଣ ସତ୍ତା, ବୃକ୍ଷଲତା, ପାହାଡ଼, ପର୍ବତ, ନଦନଦୀ, ବଣ ଜଙ୍ଗଲ, ଝରଣା, ତ ଏସବୁ ଜୀବଜନ୍ତୁକୁ ନେଇ ଗଠିତ। ଏହିପରି ପରିବେଶର ଉପାଦାନ ଗୁଡ଼ିକ ମୁଖ୍ୟତଃ ସଜୀବ ଓ ନିର୍ଜୀବ ଉପାଦାନର ଗଢ଼ା। ପରିବେଶ ମଣିଷକୁ ସୃଷ୍ଟି କରେ, ଲାଳନ ପାଳନ କରେ ଓ ନିରାପତ୍ତା ଦେଇଥାଏ। ପ୍ରତ୍ୟେକ ବ୍ୟକ୍ତିର ସୁଖ ସମୃଦ୍ଧି ପାଇଁ ପରିବେଶ ହିଁ ଦାୟୀ। ତ ଆମେ ଯଦି କହିବା ଯେ ପରିବେଶ, ତ ପରିବେଶ ହିଁ କ'ଣ ଅଛି ନା, ପରିବେଶ ହେଉଛୁ ଆମେ ଯଦି ସୁଖ ଶାନ୍ତିରେ ଯଦି ରହିବା ପାଇଁ ଯାଉଛୁ ତ ପରିବେଶ ହିଁ ଦାୟୀ। ତ ଏ ଆମେ ଯେଉଁଗୁଡ଼ା ସବୁ ପଢ଼ୁଛୁ ଏସବୁ ତୁମେ ଜାଣିଛ, ତ ଏସବୁ ଯଦି ବୁଝିଯିବ ନା, ତୁମେ ପରୀକ୍ଷାରେ ଆକୁ ନେଇକି ଅନେକ ସାରା ତୁମେ ଅନେକ ତରିକାରେ ତାକୁ ଲେଖିଦେଇପାରିବ, ଠିକ ଅଛି, ତ ଖାଲି ବୁଝ। ତ ପ୍ରଥମ ଥର ପାଇଁ ଚାର୍ଲସ ଡାରୱିନ୍, କିଏରେ ନା ଚାର୍ଲସ ଡାରୱିନ୍, ନିଜର ପୁସ୍ତକ ଓରିଜିନ୍ ଅଫ୍ ସ୍ପେସିଫିକ୍, ସେଇ ଓରିଜିନ୍ ଅଫ୍ ସ୍ପେସିଫିକ୍ 1859 ସେ କ'ଣ କରିଥିଲେ ନା, ଜୀବଜଗତ ଏବଂ ପାରପାର୍ଶ୍ୱିକ ଅବସ୍ଥା ଓ ପରିବେଶ ସହିତ ସମ୍ପୃକ୍ତରେ ଅବତାରଣ କରିଛନ୍ତି। କିଏ? ଡାରୱିନ୍, ଠିକ ଅଛି। ତ ମନେ ରହିଲା 1869 କ'ଣ ଅଛି ନା, ସ୍ପେସି ଆମର, ଠିକ ଅଛି। ତ ଏଇଟା କ'ଣ ଦେଇଛି ଆମର କ'ଣ ସ୍ପେସିଫିକ୍, ହଁ, ଓରିଜିନ୍ ଅଫ୍ ସ୍ପେସିଫିକ୍, ଠିକ ଅଛି, ଓରିଜିନ୍ ଅଫ୍ ସ୍ପେସିଫିକ୍ରେ ଦେଇଛନ୍ତି। ତ ଡାରୱିନ୍ ପୂର୍ବରୁ ଡାରୱିନ୍ଙ୍କ ପୂର୍ବରୁ ରାଲଫ୍ ଏମସରନ୍ 1840 ସତର୍କ କରାଇଥିଲେ ଯେ, ଠିକ ଅଛି, ଡାରୱିନ୍, ତ ଏଇ ଯେଉଁ ଡାରୱିନ୍ ଆସିବା ମାନେ ଡାରୱିନ୍ ତ ଆମକୁ କେତେ ଦେଲେ ନା 1859 ତାକୁ ସେ ଯେଉଁ ଲେଖିଲେ ଓରିଜିନ୍ ଅଫ୍ ସ୍ପେସିଫିକ୍, ତ ଡାରୱିନ୍ଙ୍କ ପୂର୍ବରୁ ରାଲଫ୍ ଏମରସନ୍, ତ ସିଏ 1840 ଆମକୁ ସତର୍କ କରାଇଥିଲେ ଯେ ମଣିଷ ବ୍ୟବସାୟିକ ଲାଭଖରେ ଆଚରଣ ହିଁ ଦିନେ ପରିବେଶକୁ ଧ୍ୱଂସ କରିବ। ତ ଆମେରିକୀୟ ମହିଳା କିଏରେ ନା ରାକେଲ କାରନ୍, ତ ଏସବୁଗୁଡ଼ାକ ସବୁ ନାଁ ଗୁଡ଼ା ସବୁ ମନେ ରଖିଥିବ, ଯେଉଁ ସାଇଲେଣ୍ଟ ସ୍ପ୍ରିଙ୍ଗରେ ସେ ବ୍ୟାପକ କୀଟନାଶକ ବ୍ୟବହାର କଥା ସେଠି ଲେଖିଛନ୍ତି। ଏବଂ ଭାରତର ବିଶିଷ୍ଟ ପକ୍ଷୀପ୍ରେମୀ ଲେଖକ ନିଜ ପୁସ୍ତକ ବୁକ୍ ଅଫ୍ ଇଣ୍ଡିଆନ୍ ବାର୍ଡ଼ସ୍ ମଧ୍ୟରେ ପକ୍ଷୀମାନଙ୍କ ପରିବେଶ ରକ୍ଷା କରିବାର ଭୂମିକା ମଧ୍ୟ ଆଲୋଚନା କରିଛନ୍ତି। ତ ଆମେ ଜାଣିଛୁ ତ ବିଭିନ୍ନ ପଶୁପକ୍ଷୀମାନଙ୍କର ଆମର ସବୁ ପରିବେଶ ପାଇଁ ତାଙ୍କର ମଧ୍ୟ ବହୁତ ସାରା ଅବଦାନ ଅଛି। ତେଣୁ ବିଶିଷ୍ଟ ପରିବେଶବିତ୍ ଚିପକୋ ଆନ୍ଦୋଳନର ସୁନ୍ଦରଲାଲ ବହୁଗୁଣା, ଚିପକୋ ଆନ୍ଦୋଳନ କେଉଁଠି ଥିଲା, କେଉଁଠି ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର ମନେ ପକାଉ, ପଲିଟିକାଲ୍ ସାଇନ୍ସରେ ଆମେ ପଢ଼ିଥିଲେ, ନର୍ମଦା ବଞ୍ଚାଓ ଆନ୍ଦୋଳନ, ମେଧା ପାଠ କରିଥିଲେ, ହଁ କି ନାହିଁରେ,
ତ ଯେଉଁ ଅଭିଯାନ ମାଧ୍ୟମରେ ଜନସଚେତନା କରିବାରେ ଉଦାହରଣ ସୃଷ୍ଟି କରିଛନ୍ତି, ତ ସେସବୁ ପରିବେଶ ଆନ୍ଦୋଳନ ଗଲା। ତେଣୁ ଏ ଯେଉଁ ପରିବେଶ ଆନ୍ଦୋଳନ କଥା ଆମକୁ ଏଠି ଦେଇଛି, ଏବଂ ପରିବେଶ ସୁରକ୍ଷା ପାଇଁ ଅନେକ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ କ'ଣ ହୋଇଛି ନା ତା'ର ଅଭିଯାନ ଆରମ୍ଭ କରୁଛନ୍ତି। ତ ଏଠୁ ଆମେ କ'ଣ ଜାଣିଲୁ ନା, ଏଠି ଆମର ଗୋଟେ ମେନ୍ ଟପିକ୍ ହେଉଛି କ'ଣ ନା, ପରିବେଶ ଯେଉଁ ଅଛି ସେ ଯେଉଁ ପରିବେଶକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ତ ସେ ଯେଉଁ ପରିବେଶ ମଧ୍ୟରେ କ'ଣ ସବୁ ନା ସବୁ ଆମେ ସବୁ ଉପାଦାନ ଅଛି ନା, ପ୍ରାକୃତିକ ସମ୍ପଦ ସେଗୁଡ଼ିକର ସୁରକ୍ଷା, ପରିସଂସ୍ଥା ଓ ଜୈବ ବିବିଧତା, ପରିବେଶ ପ୍ରଦୂଷଣ ନିରାକରଣ, ପରିବେଶ ଦ୍ୱାରା ସୃଷ୍ଟି ହେଉଥିବା ସମସ୍ୟା ଏବଂ ଜନସଂଖ୍ୟା ଓ ପରିବେଶ, ତ ଏସବୁକୁ ଆମେ ଆଗକୁ ଡିସ୍କସନ୍ କରିବା, ଠିକ୍ ଅଛି। ତ ଆଜିର କ୍ଲାସ୍କୁ ପିଲାମାନେ ଆମେ ଏଇଠି ରଖିଦେବା। ତ ଏଠି ତ ଆଜିର କ୍ଲାସ୍ରେ ଆମେ କ'ଣ ତାହେଲେ ଶିକ୍ଷା ପାଇଁ ପାଇଲୁ ନା, ଆମେ ଶିକ୍ଷା ପାଇଁ ପାଇଲୁ ଯେ ପରିବେଶ ବିଷୟରେ ଆମକୁ ପରିବେଶକୁ ସୁରକ୍ଷା ଦେବା ପାଇଁ ପଡ଼ିବ। ତ ଏସବୁ କ୍ଲାସ୍କୁ ଆମେ ଆଗକୁ ପଢ଼ିବା। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ସବୁ ନାଁ ଗୁଡ଼ା ସବୁ ଆଜି କୁହା ହେଲା, ଡାରୱିନ୍, ଡାରୱିନ୍ ତାଙ୍କ ଯେଉଁ 1859 ଯେଉଁ ଅରିଜିନ୍ ଅଫ୍ ସ୍ପେସିଫିକ୍, ଏଗୁଡ଼ା ସବୁ ନୋଟ୍ କରିକି ତାକୁ ଟିକେ ଲେଖିବ, କାରଣ ତୁମକୁ ଲେଖିବା ପାଇଁ ଇଜି ହେବ ଯେତେବେଳେ ତୁମେ ସେମିଷ୍ଟାର୍ ପରୀକ୍ଷା ଦେବ। ତ ଆଗକୁ ଆମେ କ୍ଲାସ୍ କରିବା, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ରୂପେ ଥରେ ସେହି ସାଙ୍ଗମାନଙ୍କ ପାଖକୁ ଥରେ ସେୟାର୍ କରିଦେବେ, ଯେଉଁ ସାଙ୍ଗମାନେ ଏ ବର୍ଷ +3ରେ ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି, ଏବଂ ତାଙ୍କର ମଧ୍ୟ କମ୍ପଲସରି ସବଜେକ୍ଟ ଏଇ EBS ଥିବ। ତ ହୁଏତ ତାଙ୍କର ହୁଏତ ଅଲଗା ୟୁନିଭର୍ସିଟିରେ କିଛିଟା କ'ଣ ମାନେ ଉଣା ଅଧିକ କ'ଣ ଟିକେ ମାନେ ଏପଟ ସେପଟ କିଛି ସିଲାବସ୍ ହୋଇଥାଇପାରେ, ବଟ୍ ଏହିସବୁ ପାଠ ହିଁ ତୁମକୁ କ୍ୱେଶ୍ଚନ୍ ଆସିବ, ନୋ ଡାଉଟ୍। ଏହିସବୁ ପାଠ ହିଁ କ୍ୱେଶ୍ଚନ୍ ଆସେ, ବାରିମଣ୍ଡଳ, ବାୟୁମଣ୍ଡଳ, ଆମର ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଏମିତିଆ ସବୁ ପଢ଼ିବ। ତାକୁ ଆମେ ଆଗକୁ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।